ଭାରତୀୟ ବକ୍ସ ଅଫିସରେ ପଠାନ ନାଁ ଏବେ ବି ଶୁଣିବାକୁ ମିଳୁଛି। ଚାରିଆଡ଼େ ଏହାର କ୍ରେଜ ଏବେ ବି ଜାରି ରହିଛି। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଦୀର୍ଘ 4 ବର୍ଷ ପରେ ବଡ଼ ପରଦାକୁ ଫେରିବା ପରେ ଏବେ ଗୋଟେ ପରେ ଗୋଟେ ଧମାକା କରି ଚାଲିଛନ୍ତି। ତାଙ୍କ ମୁଭି ପଠାନ January 25 ରିଲିଜ ହୋଇଥିଲା ଏବଂ ଫିଲ୍ମଟି ସବୁ ରେକର୍ଡ ଭାଙ୍ଗିଥିଲା। ଶାହରୁଖ, ଦୀପିକା ପାଦୁକୋନ୍ ଏବଂ ଜନ୍ ଆବ୍ରାହିମ୍ଙ୍କ ଅଭିନୀତ ଏହି ଫିଲ୍ମ ୱାର୍ଲ୍ଡ ବକ୍ସ ଅଫିସରେ 1,000 କୋଟି ଟଙ୍କାର ଆୟ କରିସାରିଛି। ତେବେ ରିପୋର୍ଟ ଅନୁସାରେ ଏହି ସଫଳତାକୁ ସେଲିବ୍ରେଟ୍ କରିବା ପାଇଁ ଶାହରୁଖ ରଲ୍ସ ରୟସ୍ କଲିନନ୍ ବ୍ଲାକ୍ ବ୍ୟାଜ୍ ନିଜକୁ ଗିଫ୍ଟ କରିଛନ୍ତି। ଶାହରୁଖଙ୍କ ପାଖରେ ପୂର୍ବରୁ ହିଁ ଅନେକ ଲକ୍ଜରୀ ଗାଡ଼ି ରହିଛି, ଏବେ ଏହି କାର୍ ତାଙ୍କର କଲେକ୍ସନରେ ସାମିଲ ହୋଇଛି। କିଙ୍ଗ ଖାନ୍ଙ୍କ ନୂଆ ଷ୍ଟାଇଲିଶ SUV ମୂଲ୍ୟ 10 କୋଟି ଟଙ୍କା। ବର୍ତ୍ତମାନ ସମୟରେ ଭାରତରେ ବିକ୍ରି ହେଉଥିବା ଏହା ହେଉଛି ସବୁଠାରୁ ଦାମି କାର୍। ଶାହରୁଖଙ୍କ ଫ୍ୟାନ୍ ପେଜ୍ରେ ତାଙ୍କର ଏହି ନୂଆ କାର୍ର ଭିଡିଓ ସେୟାର କରାଯାଇଛି। ତେବେ ପଠାନ ପରେ ଶାହରୁଖ ଏବେ ଯବାନରେ ନଜର ଆସିବେ। ବର୍ତ୍ତମାନ ସେ ଏହି ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। ଫିଲ୍ମରେ ନୟନତାରା, ସୁନୀଲ ଗ୍ରୋବର ଏବଂ ସାନିଆ ମଲହୋତ୍ରା ମଧ୍ୟ ନଜର ଆସିବେ। ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।